ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘର ଚତୁର୍ଥ ଦ୍ୱିବାର୍ଷିକ ସମ୍ମିଳନୀ ଶନିବାର ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। AIGDSU ର ସଭାପତି ବିଷ୍ଣୁପଦ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସଂଘ ନୂଆଦିଲ୍ଲୀର ମହାସଚିବ SS ମହାଦେବେୟା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପ୍ରତି ଦେଶରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଦୁର୍ଦ୍ଦିନରେ ଗତି କରୁଛନ୍ତି ବୋଲି ସେ ମତ ପ୍ରକାଶ କରିଥିଲେ। କେନ୍ଦ୍ର ସରକାର କର୍ମଚାରୀଙ୍କ ସ୍ୱାଧୀନତା ଛଡ଼ାଇ ନେଇଛନ୍ତି। କର୍ମଚାରୀଙ୍କ ନ୍ୟାର୍ଯ୍ୟ ଦାବି ହାସଲ କରିବାକୁ ହେଲେ ମିଳିତ ଭାବେ ଆନ୍ଦୋଳନରେ ଝାସ ଦେବାକୁ ପଡ଼ିବ ବୋଲି ସେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର ପୂର୍ବତନ ସର୍କଲ ସମ୍ପାଦକ ନିରଞ୍ଜନ ରାଉତ, ବାଲେଶ୍ୱର ଡିଭିଜନର ଡାକ ଅଧୀକ୍ଷକ କୃଷ୍ଣଚନ୍ଦ୍ର ଚିନ୍ନାରା, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କଳାହାଣ୍ଡି ସର୍କଲ ସମ୍ପାଦକ କଳ୍ପବଟ ପଟ୍ଟନାୟକ, ଶ୍ରମିକ ନେତା ଜୟନ୍ତ ଦାସ, ରାଜ୍ୟସଭାପତି ତଥା କେନ୍ଦ୍ର ସଂଘର ଉପସଭାପତି ପରଶୁରାମ ଦାସ, ନାରାୟଣ ଚନ୍ଦ୍ର ଦାସ, ଜନ୍ମେଜୟ ମଲ୍ଲିକ, ଜ୍ଞାନରଞ୍ଜନ ଦଳପତି ରାୟ ପ୍ରମୁଖ କର୍ମଚାରୀମାନେ ସମସ୍ୟା ଓ ସମାଧାନ ଉପରେ ବକ୍ତବ୍ୟ ରଖିଥିଲେ। ଗିରିଜାଶଙ୍କର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।